ଗେଣ୍ଡୁ ଫୁଲର ସବୁଜ ଆଉ ହଳଦୀ ରଙ୍ଗର କ୍ଷେତରେ ପାଣି ଦେଉଥିବା ଏ ଯୁବତୀ ଜଣକ ହେଉଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ରୀ ସୁନିତା ବେହେରା। ସୁନିତା ପାଠ ପଢ଼ିବା ବୟସରୁ ଆପଣେଇ ନେଇଛନ୍ତି ଫୁଲ ଚାଷ ଜରିଆରେ ଆତ୍ମନିର୍ଭରତାର ରାସ୍ତା। କ୍ଷେତ ନିକଟରେ ପାଣି ନଥିବା ସତ୍ତ୍ୱେ ସେ କିନ୍ତୁ ଏଥିରୁ ଓହରି ଯାଇନାହାନ୍ତି। ଟିକିଏ ଦୂର ମନ୍ଦିର କୋରୁ ପାଣି ଆଣି ଲଗାଇଛନ୍ତି 14,000 ଗେଣ୍ଡୁ। ଗୋଟିଏ ଗୋଟିଏ ଗଛରେ 20-25 ଯାଏଁ ଫୁଲ ଆସିଛି। ପ୍ରାୟ ଫୁଲ ବିକ୍ରି ବି ସରିଛି। ଏବେ ଆଉ ଅଳ୍ପ କିଛି ରହିଥିବା ବେଳେ ତାର ଯତ୍ନ ନେଉଛନ୍ତି ସୁନିତା। ପ୍ରକୃତି ପ୍ରତି ଯତ୍ନବାନ ସୁନିତାଙ୍କୁ ଆଗରୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଥିବା କହିଛନ୍ତି ସ୍ଥାନୀୟ ଜଣେ ଶିକ୍ଷକ ପବିତ୍ର ପ୍ରଧାନ। ସୁନିତା କଳିଙ୍ଗ କନ୍ୟା ପାଇକ ଆଖଡ଼ା ଦଳ ଗଢ଼ି ମହିଳା ସୁରକ୍ଷା ଦିଗରେ ନିଆରା ଏକ ଉଦ୍ୟମ କରିଥିବା କହିଛନ୍ତି ପବିତ୍ର। ଆମ ଏ ଅଞ୍ଚଳର ସେ ଗର୍ବ, ସେ ଏଭଳି ଜଣେ ଭଉଣୀ ଯେ ବଳକା ତାଙ୍କର ଛାତ୍ର ଜୀବନ ବାଦେ ପ୍ରକୃତି ବନ୍ଧୁ ପୁରସ୍କାର ତାଙ୍କୁ ମିଳିଛି। ଯେହେତୁ ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ତେଣୁ ଏ ଅଞ୍ଚଳ ପାଇଁ ଆମ ଗ୍ରାମରେ ପ୍ରଥମ କରି ଗୋଟେ ଗେଣ୍ଡୁ ଚାଷ କରିଛନ୍ତି ଆଉ ତା'ର ଉପାଦେୟତା ସମସ୍ତ ଅଞ୍ଚଳବାସୀଙ୍କୁ ବୁଝାନ୍ତି। ତା ସହିତ ସେ କଳିଙ୍ଗ କନ୍ୟା ପାଇକ ଆଖଡ଼ା ଦଳ ଗୋଟେ ଗଠନ କରିଛନ୍ତି, ଆତ୍ମସୁରକ୍ଷା ପାଇଁ ଏ ଅଞ୍ଚଳର ଭଉଣୀମାନଙ୍କୁ ନେଇ ଏକ ଦଳ ଗଠନ କରିଛନ୍ତି ଯେ ଭଉଣୀମାନେ କେମିତି ଆଗକୁ ଯିବେ। ତେଣୁ ସେ ଭଉଣୀମାନଙ୍କୁ ସେ ବିଭିନ୍ନ ଯୁଦ୍ଧ, କରାଟେ, ଠେଙ୍ଗା ଖେଳ ଏମିତି ଶିଖାନ୍ତି ଯେ ଭଉଣୀମାନେ କେମିତି ଏ ସମାଜ ପାଇଁ ଗୋଟେ ଆଦର୍ଶ ହୋଇକି ରହିବେ। ତା ସହିତ ଆଉ ଏ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି, କଳିଙ୍ଗ କନ୍ୟାରୁ ମଧ୍ୟ ବହୁତ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ପଡ଼ିଆରେ ଚାଲିଛି ଅଭ୍ୟାସ, ହାତରେ ଲାଠି ଧରି ସମରକଳା ଶିଖୁଛନ୍ତି ଗ୍ରାମୀଣ ବାଳିକା। କୁନି ହାତ ଲାଠି ଚାଳନାରେ ପାରଦର୍ଶିତା ଲଭିବା ପରେ ମଞ୍ଚ ଉପରେ ମିଳୁଛି ପ୍ରଦର୍ଶନର ସୁଯୋଗ। କଳିଙ୍ଗ କନ୍ୟା ପାଇକ ଆଖଡ଼ା ଦଳ ଗଢ଼ି ବାଳିକା ଓ କିଶୋରୀମାନଙ୍କୁ ଏଭଳି ଆତ୍ମରକ୍ଷାରେ ମାହିର କରାଉଛନ୍ତି ସୁନିତା। କେବେ ଲାଠି ଚାଳନା ତ କେବେ ଅନ୍ୟାନ୍ୟ କୌଶଳ ଜରିଆରେ କଳିଙ୍ଗ କନ୍ୟାଙ୍କ ଦକ୍ଷତାକୁ ଅନୁଭବ କରିଛି ଓଡ଼ିଶା। ସୁନିତା କହନ୍ତି ପାଠ ପଢ଼ିବା ସହିତ ସ୍ୱାବଲମ୍ବୀ ହେବାର ଆବଶ୍ୟକତା ରହିଛି। କଳିଙ୍ଗ କନ୍ୟା ପାଇକା ଆଖଡ଼ା ଗ୍ରୁପ କରିକି ପିଲାମାନଙ୍କୁ ପାଇକା ଆଖଡ଼ା ଟ୍ରେନିଂ ଦେଉଛି ଆଉ ଏଥିସହିତ ମୁଁ ସ୍କୁଲ କଲେଜରେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ମଧ୍ୟ ଦେଉଛି। ତ ବଳକା ସମୟକୁ ପୁଣି କ'ଣ କରିବି ଭାବିଲି, ଦେଖିଲି ଆମ ଗାଁରେ କେହି ଫୁଲ ଚାଷ କରିନାହାନ୍ତି। ତ ମୁଁ ଭାବିଲି କି ଫୁଲ ଚାଷ କରିଲେ ହେଉଛି କିଛି ପଇସା ରୋଜଗାର ବି ହୋଇପାରିବ ଆଉ ମନକୁ ଖୁସି ବି ମିଳିପାରିବ, କାରଣ ଫୁଲ ଦେଖିଲେ ବହୁତ ଖୁସି ବି ଲାଗେ। ତା ସହିତ ମୁଁ ଯେତେବେଳେ ଫୁଲ ଚାଷ ଷ୍ଟାର୍ଟ କରିଲି, ଫୁଲ ଫୁଟିଥିବା ସମୟରେ ଗଛରେ କିଛି ଚଢ଼େଇ ଆସିକି ବସିଲେ, କିଛି ପ୍ରଜାପତି ବସିଲେ, ତାକୁ ଦେଖିକି ମନ ବହୁତ ଖୁସି ଲାଗିଲା। ତା ସହିତ ମୋତେ ରାଜ୍ୟ ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ଆୱାର୍ଡ଼ ମିଳିଛି। ତା ସହିତ ମୋତେ NSS ତରଫରୁ ସରସ୍ୱତୀ ରାୟ ଗୋଲ୍ଡ ମେଡ଼ାଲ୍ ମିଳିଯାଇଛି ଓ ବେଷ୍ଟ ଭଲିନାରୀ ଭାବରେ ମୋତେ ରାଜ୍ୟ ସମାଜସେବୀ ପୁରସ୍କାର ମଧ୍ୟ ମିଳିଛି। ଇଞ୍ଜିନିୟରିଂ ଛାତ୍ରୀ ସୁନିତା ପାରମ୍ପରିକ ସମରକଳା ଜରିଆରେ ପାଇକ ଆଖଡ଼ା ଦଳ ଗଢ଼ି ଆତ୍ମସୁରକ୍ଷା ପାଇଁ ନେଇଥିବା ଏ ସାହସକୁ ସଲାମ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।